ଓଡ଼ିଶା ମାଆ ଓଡ଼ିଶା ମାଟି ଆଜି ଜଣେ ସୁଯୋଗ୍ୟ କନ୍ୟାକୁ ହରାଇଛି। ସମସ୍ତେ ଆମେ ମ୍ରିୟମାଣ, ସମସ୍ତେ ଦୁଃଖିତ। ନିଶ୍ଚିତ ଭାବରେ ନବେ ମସିହାରୁ ମୁଁ ତାଙ୍କ ସହିତ କାମ କରିଛି। ଜଣେ ମହିଳାମାନଙ୍କୁ ଆଗକୁ ନେବା ପାଇଁ ମହିଳା ଜାତିର ଜଣେ ଆଦର୍ଶ ଆଜି ଆମ ପାଖରୁ ପଳାଇଲେ। ମହିଳାମାନଙ୍କୁ ଆଗକୁ ନେବାରେ ଏବଂ ରାଜନୀତିରେ ସମସ୍ତଙ୍କୁ ଆଗକୁ ଯିବା ପାଇଁ ଯେ ପ୍ରେରଣା ଦେଉଥିଲେ ସେ ଆଜି ଆମ ପାଖରେ ନାହାନ୍ତି। ଦଶସ୍ତର ବିଧାୟିକା ଭାବରେ ତାଙ୍କ ନିର୍ବାଚନ ମଣ୍ଡଳୀ ପାଇଁ ଯେତିକି କାମ କରିଛନ୍ତି ଏବଂ ସାରା ଓଡ଼ିଶାରେ ମହିଳାମାନଙ୍କୁ ଯେତିକି ପ୍ରେରଣା ଦେଇଛନ୍ତି ଏବଂ ବିଭିନ୍ନ ରାଜନୈତିକ ଲୋକଙ୍କୁ ଯେତିକି ପ୍ରେରଣା ଦେଇଛନ୍ତି, ଓଡ଼ିଶା ମାଆ ଓଡ଼ିଶା ମାଟି ଆଜି ଜଣେ ସୁଯୋଗ୍ୟ କନ୍ୟାକୁ ହରାଇଛି। ସମସ୍ତେ ଆମେ ମ୍ରିୟମାଣ, ସମସ୍ତେ ଦୁଃଖିତ। ବିଧାନସଭାର ଜଣେ ଏଭଳି ମହିଳାକୁ ହରାଇ ବିଧାନସଭା ଯେଉଁଭଳି ଭାବରେ ତାଙ୍କଠାରୁ ଜ୍ଞାନ ଆହରଣ କରିଥିଲା, ବିଧାନସଭା ଇତିହାସରେ ତାଙ୍କର ଯେଉଁ ଜ୍ଞାନ ଲିପିବଦ୍ଧ ହୋଇକି ରହିଛି, ଅତୀତ ଭବିଷ୍ୟତରେ ତା ପୂରଣ ହେବାର ସମ୍ଭାବନା ନାହିଁ। ତେଣୁ ଯେଉଁଭଳି ଭାବରେ ଓଡ଼ିଶା ମା ଆଜି ଦୁଃଖିତ, ଆଜି ଜଣେ ସୁଯୋଗ୍ୟ କନ୍ୟାକୁ ହରାଇଛି, ସମସ୍ତେ ଆମେ ଦୁଃଖିତ, ସମସ୍ତେ ମ୍ରିୟମାଣ। ଶିଶୁ ଜ୍ଞାନ ଦେଓ ଆଜି ଆମ ପାଖରେ ନାହାନ୍ତି, କିନ୍ତୁ ତାଙ୍କର ନୀତି, ତାଙ୍କର ଆଦର୍ଶ, ତାଙ୍କର ଯେଉଁ ପ୍ରେରଣା ନିଶ୍ଚିତ ଭାବରେ ଭବିଷ୍ୟତ ପିଢ଼ିକୁ ପ୍ରେରଣା ଯୋଗାଇବ। ତାଙ୍କର ନୀତି ଆଦର୍ଶ ନେଇକି ମହିଳାମାନେ ଆଗକୁ ନିଶ୍ଚିତ ଭାବରେ ଯିବେ। କାଲି ଏତେବେଳକୁ ଆମେ ଯାଇଥିଲୁ ଚେନ୍ନାଇ ଦେଖିବା ଲାଗି, ଆଜି ସେ ଆଉ ନାହାନ୍ତି। ଆମ ସମସ୍ତଙ୍କୁ ଆଣିବାରେ, ଏଇ ଆସେମ୍ବ୍ଲିକୁ ଆଣିବାରେ ତାଙ୍କର ଅବଦାନ ଥିଲା। ମ୍ୟାଡ଼ାମ୍, ଦୀର୍ଘ ଦିନ ଧରି ଆପଣ ବ୍ୟକ୍ତିଗତ ଭାବରେ ମଧ୍ୟ ତାଙ୍କ ସହିତ କାମ କରିଛନ୍ତି, ମିଶିଛନ୍ତି, ଅନେକ ସ୍ମୃତି ରହିଥିବ ଆପଣଙ୍କର? ହଁ, ଦଶ ଥର ଗୋଟେ ବିଧାନସଭା ପାଇଁ ନେତୃତ୍ୱ ନେବା ଏବଂ ତାଙ୍କ ଲୋକମାନେ ତାଙ୍କୁ ଜିତେଇବା। ରାଣୀ ଥିଲେ, କିନ୍ତୁ ସେ ରାଣୀ ପରି ବ୍ୟବହାର କରୁନଥିଲେ କାହାକୁ, କିନ୍ତୁ ସେ ଜଣେ କର୍ମୀ ଥିଲେ ଏବଂ ସେ କର୍ମୀ ଭାବରେ ଜୀବନ ଅତିବାହିତ କରିଛନ୍ତି। କେବେ କ୍ଷମତାର ଲୋଭ ତାଙ୍କୁ ମାନେ ହଟାଇ ପାରିନି କୌଣସିରୁ, ଏବଂ ସେ ମନ୍ତ୍ରୀ ହେବାକୁ ତାଙ୍କୁ ବିଜୁ ପଟ୍ଟନାୟକଙ୍କ ସମୟରେ, ଏବେ ବି ମନେ ପଡ଼େ, ବିଜୁ ପଟ୍ଟନାୟକଙ୍କ ସମୟରେ ବିଜୁ ପଟ୍ଟନାୟକ ତାଙ୍କୁ ଚାହୁଁଥିଲେ ମନ୍ତ୍ରୀ କରିବାକୁ। ଗୋଟିଏ ଜିନିଷ, ମୁଁ ଲୋକଙ୍କ ପାଇଁ କାମ କରିବି, ମୋର କ୍ଷମତା ଦରକାର ନାହିଁ, ମୋର ଚେୟାର ଦରକାର ନାହିଁ। ସେଇ ଯେଉଁ ବାକ୍ୟଟି ସେଇଟା ନିଶ୍ଚିତ ଭାବରେ ଯେଉଁମାନେ ତାଙ୍କ ସାଙ୍ଗରେ ମିଶିଛନ୍ତି ଏବଂ ଯେଉଁମାନେ ବିଜୁ ପଟ୍ଟନାୟକଙ୍କ ସମୟରୁ ଅଛନ୍ତି ସେମାନଙ୍କୁ ତାଙ୍କର କାନରେ ନିଶ୍ଚୟ ଗୁଞ୍ଜରଣ କରୁଥିବ, ଏବଂ ସେ ଚିର ନମସ୍ୟ ତାଙ୍କୁ ଆମେ ପ୍ରଣାମ ଜଣାଉଛୁ। ତାଙ୍କର ଆତ୍ମାର ସଦ୍ଗତି ହେଉ ତାହା ହିଁ କାମନା କରୁଛୁ ଆଜିର ଦିନରେ। ଏବଂ ତାଙ୍କଠୁ ଆମର ଶିଖିବାର ବହୁତ ଜିନିଷ ଅଛି, ସରଳ, ଆମାୟିକ, ଭଦ୍ର, ନମ୍ର ଏବଂ ସେତିକି ଶକ୍ତ, ସଶକ୍ତ, ସ୍ୱାଭିମାନୀ ଏବଂ ସମୃଦ୍ଧ ଓଡ଼ିଶାର ଜଣେ ସେ ଏମ୍ପାୱାର୍ଡ଼ ସଶକ୍ତ ମହିଳା, ସଶକ୍ତ ନେତ୍ରୀ। ସାରା ଭାରତବର୍ଷରେ ଏପରି କୌଣସି, ସିଏ ହେଉଛନ୍ତି ପ୍ରଥମ ନାରୀ ନେତ୍ରୀ, ପ୍ରଥମ ମହିଳା ଯିଏକି ତାଙ୍କ ସେତିକି ପ୍ରଚାର ପ୍ରସାର ହେଇନି, କିନ୍ତୁ ଦଶ ଥର ଲଗାତାର ଭାବରେ ସେ ଯେଉଁ ଜିତିଛନ୍ତି ତାହା ହିଁ ହେଉଛି ତାଙ୍କର ପରିଚୟ। ସେଥିପାଇଁ ଲୋକଙ୍କର ସେ ଥିଲେ ରାଣୀ, ଲୋକଙ୍କର ସେ ଥିଲେ କର୍ମୀ, ଏବଂ ସେଇଥିରେ ହିଁ ତାଙ୍କ ଜୀବନ ଗଲା। ସେଥିପାଇଁ ଆମେ ତାଙ୍କୁ ଚିର ନମସ୍କାର ସମସ୍ତଙ୍କ ପାଖରୁ।